ଓଡ଼ିଶାରେ ଏମିତି ଜିଲ୍ଲା ଅଛି, ଯେଉଁଠିକି ବ୍ରିଟିଶ ଅଫିସର୍ସ ମାନେ ଯିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ। ହେଲେ କାହିଁକି? କାହିଁକି ନା ସେଠାରେ ବ୍ୟାପିଥିଲା ଭୟଙ୍କର ମ୍ୟାଲେରିଆ ମଶା। ମଶା କଣ ଏତେ ଭୟଙ୍କର ହେଇପାରେ? 1800 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ମାନେ କୋରାପୁଟ ଏବଂ ମାଲକାନଗିରିକୁ ନିଜ କଣ୍ଟ୍ରୋଲରେ ଆଣିଥିଲେ, କିନ୍ତୁ ସବୁ ଜାଗା ଗୁଡ଼ିକୁ ଶାସନ କରିବାରେ ବିଫଳ ହେଇଥିଲେ, ଯାହାର ମୁଖ୍ୟ କାରଣ ହେଉଛି ମଶା। ଯେତେବେଳେ ବ୍ରିଟିଶ ମାନେ କୋରାପୁଟ ଏବଂ ମାଲକାନଗିରିର ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଥିଲେ, ତ ସେଇ ଜଙ୍ଗଲର ମଶାର ପରିମାଣ ଏତେ ଅଧିକ ଥାଏ ଯେ ସେମାନଙ୍କୁ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେବାକୁ ପଡୁଥିଲା, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହେଉଥିଲା। ହେଲେ ବ୍ରିଟିଶ ତ 1803 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାକୁ ଶାସନ କରିବା ଆରମ୍ଭ କଲେଣି। ଆରେ ନାଇଁ, ସେତେବେଳେ କୋରାପୁଟ ଏବଂ ମାଲକାନଗିରି ଓଡ଼ିଶା ଅଣ୍ଡରରେ ନୁହେଁ, ବରଂ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। କାରଣ କୋରାପୁଟ ଏବଂ ମାଲକାନଗିରି ଦକ୍ଷିଣ ଦିଗରେ ଅବସ୍ଥିତ, ରିମୋଟ ଜଙ୍ଗଲ ଏରିଆ, ତାପରେ ପୁଣି ପାଖ ଆଡମିନିଷ୍ଟ୍ରେସନ ବିଶାଖାପାଟନମ। ତାହେଲେ କଣ ଦମନ ମୁଭିରେ ଦେଖାଦେଇଥିବା ପ୍ରୋବ୍ଲେମ ଆହୁରି ଭୟଙ୍କର ଥିଲା ବ୍ରିଟିଶ ଟାଇମରେ? ହଁ, ସେହି ସମୟରେ ଅଧିକ ବର୍ଷା ହେଲେ ପାଣି ଜମି ରହିବା, ଅଧିକ ଆର୍ଦ୍ରତା ଏବଂ ଘଞ୍ଚ ଜଙ୍ଗଲ ପାଇଁ ମଶା ହେଉଥିଲେ। କିନ୍ତୁ 70 ବର୍ଷ ପରେ 31 ମାର୍ଚ୍ଚକୁ ଓମକାର ହୋତା ମାଲକାନଗିରିର ଜାନବାଇ ପିଏସ୍ ରେ ଜଏନ୍ କରିଥିଲେ, ଯେଉଁଠି ଲୋକମାନଙ୍କୁ ଜ୍ୱର ହେଲେ ଡୁମା ଲାଗିଛି ବୋଲି କହି ଦିଶାରୀ ପାଖକୁ ନେଉଥିଲେ। ଏଇଭଳି ଗ୍ରାମରେ 151ଟି ଗ୍ରାମର ଲୋକମାନଙ୍କୁ ବୁଝାଇ ସୁଝାଇ ମ୍ୟାଲେରିଆ ମୁକ୍ତ କରିଥିଲେ ଡକ୍ଟର ଓମକାର ହୋତା।